ମୁଁ ଗାଁକୁ ଆଇ ଦେଖିଲି ସତ ମୋ ମାଇ ପରା ମୋ ଯାଇଛି କଣ କଲୁ ମୋ ମା ବାପା ମଲ୍ଲିକୁ ମୁଁ ଯେତିକି କାନ୍ଦିନି ମୋ ମାଇପ ମଲ୍ଲିକୁ ମୁଁ ଡବଲ କାନ୍ଦିଲି। ଓହୋ ତମ ଦାଣ୍ଡରେ ଗଡେଇ ତଳେ ହେଇକରି କାନ୍ଦିଲୁ ବାବୁ ଆମ ଦାଣ୍ଡରେ ଗଡେଇ ତଳେଇ କାନ୍ଦୁଛି ଆମ ଗାଁରେ ଏତିକି ଆଗ ମାଇ ପିଲା ଅନଉଛନ୍ତି କିଏ କହୁନଛି ବାଇଆ ଭାଇଆ ତୁ କେଡେ କାନ୍ଦୁଛୁ ତୁ ଆମକୁ ମାଇପ ଭାବି ଚଳି ଯାଉନୁ ଦାଣ୍ଡରେ ଏମିତି କେଣେ ଗଡେଇ ତଳେ ହେଇ କାନ୍ଦୁଛୁ ତୁନି ପଡେ ତୁମ ଆମକୁ ମାଇପ ଭାବି ଚଳେଇଲି ତତେ କହିବି ଏଠା ତୁ ମତେ କିସ କହିଥିଲୁ କଣ ବାପା ମା ମରିଗଲେ ବାପା ମା ମିଳୁନି ନାହିଁ ମାଇପ ମରିଗଲେ ମାଇପ ମିଳିଛୁ ମିଳୁ ଆରେ ସ୍ତ୍ରୀ ମିଳୁଛି ମୋ ବାପା ମଲା ମତେ ବାପା ମିଳିଲା କି ନାଇଁ ତୋର ଦଦାଳ ପାସିଲେ ବୁଝେଇଲେ ତୋର ବାପା ହବାକୁ ରାଜି ହେଲେ ତାକୁ ମୁଁ ଡାକୁଥିଲି କି ଆମ ବାପା ବୋଲିକି ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ ଆମ ମା ମଲୁଗୁରୁ ତୋର ଖୁଡିବଡ ମା ଆସିଲେ ବୁଝେଇଲେ ତୋର ମା ହବାକୁ ରାଜି ହେଲେ ଆମ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ ତୁମର ନାମ କାମ କହିବା ନା ଆସିଲା ଛଦନା ହବ ରାଜି ହେଲ ମା ମତେ ବନ୍ଧନରୁ ମୁକ୍ତ କଲେ ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିଦେବି ବନ୍ଧନରୁ ମୁକ୍ତ କଲେ କହିବ ଠିକ ଅଛି ଆସ ଏ ମା ଓଢଣା ଦିଅ ପଟ୍ଟାଟା ନୁହ ଦେବରୀ ଗୋଟା କାଢିକିରି କାଳିଆ ଗୋଟା ହାତକୁ ନେଇକିରି ଆସ आज्ञा प्रकृति कवि होती गंगाधर मेहर जितेबले अष्टमी प्रभात प्रभु रामचंद्र मां सीता द्वितीय वनवास कर जनक नंदिनी मां सीता वाल्मीकि ऋषि आश्रम आश्रय समय आज्ञा रात्र शेष हो जाइए सेतेबेले प्रकृति राणी मां सीता दर्शन करने ऋषि आश्रम प्रांगण बाहर उपस्थित होई करपल्लव निहार निहार जे काकर सदृश मुक्तमाला को धरी मां सीता कहउछंदी हे जनकनंदिनी मां सीते रात्र शेष होलानी तुम्हें आसी निद्रा भंग करी हमको दर्शन दियो आज्ञा कवि पदे लिखिले कौन लिखिले अरुण कसाय वास कुसुमका विकास प्रशांत रूप विश्वास दियंती मने योगेश्वरी आसी मधुर भाषे आसी डाकुछंती दुख राशि उपशमने हे पापाई नव जीवन हे पापाई नव जीवन सर्वोपि
କହିବା କହିଲ ତୁମେ କିଏ ସେବା କାହିଁକି ଆସିଛ ତୁମର ପରିଚୟଟି କହିଲ ନା ତେବେ କହୁଛି ଶୁଣ କହିଲା ମା ରାତି ହେଲା କହିମା ଉତ୍ସବ ବେସରା ଯାଇବ ଉତ୍ସବେ ବେଶରେ ଶୈବ ଦୁର୍ଭିକ୍ଷ ଶତ୍ରୁଭିକ୍ଷ ହେ ଦୁର୍ଭୋଗ୍ୟ ଶତ୍ରୁବିଗ୍ରହ ହେ ରାଜଦ୍ୱାରେ ସନ୍ତାନେଶ୍ଚ ରାଜଦ୍ୱାରେ ସଂସାରେଶ୍ଚ ସତେ ସତେଷ୍ଟ ବାନ୍ଧବ ହେ ଏହାର ଅର୍ଥ କଣ କହିଲ ନା ମା ରାତି ହେଲା ମଣିମା ବନ୍ଧୁ ବୋଲି କରି ଯାହାକୁ କହି ବନ୍ଧୁ ବୋଲି କରି ଯାହାକୁ କହି ସାତ ବର୍ଷରେ କାଳିଆ ସାଇ ସତ କଥା ନ ମା ହଁ ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ ହଁ ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ହଁ ବନ୍ଧୁ ହେଇକରି ଯଦି ବନ୍ଧୁ ଦ୍ୱାରକୁ ନ ଆସିବ ସେ ଆମର କି ବନ୍ଧୁ ନ ମା ସିଏ ମୋ ଏକାର ବନ୍ଧୁ ଏ ଚୋପା ବନ୍ଧୁ ସିଏ ପ୍ରକୃତରେ ବନ୍ଧୁ ନୁହଁ ନା ନା ସେ ଯେବେ ଉତ୍ସବ କାଳିଆ ସହି ସକାଳ ଥିବ ବିପତ୍ତି ଥାବେ ସଖା ହୋଇଥିବ ବିପତ୍ତି ଥାବେ ଦୁର୍ଭିକ୍ଷ କାଳଗୁଳି ସମ୍ଭାଳି ନେବେ ମଣିମା ହଁ ଅଭାବ ନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ ହଁ ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ ବନ୍ଧୁ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ନେବେ ଶତ୍ରୁପାତ ସମୟ ଯାଇ ଶତ୍ରୁପାଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ମଣିମା ହଁ ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ହଁ ଯେ ଆସି ସାହାଯ୍ୟ କରିଥାଏ ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ ବନ୍ଧୁ ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ସଂସାର ଭୟରେ ମରଣ କାଳେ ସଂସାର ଭୂମିରେ ମରଣ କାଳେ ପଚାରିଛି ତାଙ୍କୁ ବାନ୍ଧବ କଲେ ମଲାବେଳେ ଯିଏ ସଂସାର ଭୂମିରେ ସାହା ହୁଏ ହଁ ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ ବନ୍ଧୁ ଆଚ୍ଛା ମା ତୁମେ କହିବା ଅର୍ଥ ରାତି ହେଲା ମା ଅର୍ଜୁନ ଆମର ବନ୍ଧୁ ଅଟନ୍ତି ଆଜ୍ଞା ତୁମର ବନ୍ଧୁ ହଁ ଆଲୋ ମା ପ୍ରକୃତରେ ବନ୍ଧୁ ମାମୁ ବାୟା ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁ ବାନ୍ଧବ ଅଛନ୍ତି ଏ ସଂସାରରେ ଏମିତି କେତେ ବନ୍ଧୁ ଅଛନ୍ତି ଆମେ କେମିତି ଜାଣିବା ଲୋକଟା ଆମର ପ୍ରକୃତରେ ବନ୍ଧୁ ଆମର ଯେତେ ବନ୍ଧୁ ଅଛନ୍ତି ହଁ ହଁ ବନ୍ଧୁ ଭିତରେ ଜଣେ ଉତ୍ତମ ବନ୍ଧୁକୁ ଜାଣିବା କିପରି କେମିତି ଜାଣିବା କହୁଛି ଶୁଣେ ହଁ ମାମୁ କହିବା ମଣିମା ଆଗ ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଦେବେ ପଶେ ଭଲ ଜମି ବୋଲି କିପରି ଜାଣିବ ଭଲ ଜମି ବୋଲି କେମିତି ଜାଣିବୁ ସେ ଜମି କେବେ ତସାଇ ନଥିବ ଘାସ ଉଠିଥିବ କୋଡ଼ି ସବୁବେଳେ ପୁରେଇଲେ ପାଣି ଭାରି ନଥିବ ଭାଇଆ ଆରେ ଭଲ ଜମି ବୋଲି କିପରି ଜାଣିବ ଗାଁ ପାଣି ଦେବେ ପଶେ ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକରି ପଶେ ସେ ଜମିଟା ହେଲା ଭଲ ଜମି ଗାଁଟା ପଇଲେ ଗନ୍ଧିବ ଆରେ ସେ ଜମିଟା ଉର୍ବର ହବ ଖତାରିକିଆରି ତେଣୁ ସେଇଟା ହେଲା ଭଲ ଜମି ମାମୁ ମାମୁ ଏଟା ଶୁଣିକି ଅର୍ଜୁନଟା ତା ମାକୁ କହିକି ଗାଁ ତଳେ 5 ଖଣ୍ଡ ଜମି କିଣି ଦେଇଛି ଆରେ ଗାଁ ତଳକୁ ଲାଗିଛି ଗାଁ ତଳକୁ 2 ଖଣ୍ଡ ଜମି ଲାଗିଛି ଗାଁଟା ଆଗ ପାଣି ଆଗ ବିଲରେ ପାଉଛି ଆଉ 3 ଭରଣ ଜମିରେ ଆଉ ମା ସେଇଠି ମେଲି ପକେଇଛି ଏଟା ଧାନ ମିଳୁ ମତେ କହିବା ରାଉନି ରେ ଆଗ ଭଲ ପୁଅ ବୋଲି କିପରି ଜାଣିବ ବାପା ମାଙ୍କୁ ଯେ ପୋଷେ ମଣିମା ଭଲ ପୁଅ ବୋଲି କିପରି ଜାଣିବ ବାପା ମାଙ୍କୁ ଯିଏ କଷେ ଆରେ କଷେ ବାପା ମାଙ୍କର ପ୍ରଥମ ବର୍ଷରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ ତାକୁ ହିଁ କହିବା ଉତ୍ତମ ପୁଅ କାହିଁକି ମାମୁ ସଂସାରରେ ମା ବାପା ହେଲେ ବଡ ମା ବାପା ବଡ ମାମୁ ଏ ଦୁନିଆରେ ମାଇ ପାଉଛି ବଡ ମାଇପକୁ ଯିଏ ସୁଖ ଶାନ୍ତି ରଖିଲା ସେ ଏ ଦୁନିଆରେ ବଡ ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ କେତେ ବଡ ଆରେ ପାଗଳା ତୋର ସ୍ତ୍ରୀ ମରିଗଲେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ ମିଳିବ କିନ୍ତୁ ବାପା କି ମା ମରିଗଲେ ଆରେ ଚାହିଁଲେ କଣ ବାପା ମା ମିଳିବ ବାପା ମା ମିଳିବନି ନାହିଁ ମାଇପ ମରିଗଲେ ମାଇପ ମିଳିବ ଆରେ ସ୍ତ୍ରୀ ମିଳିବ ମାମୁ ମୋ କଥା କହିକି କଣ ମୁଁ ଆର ବର୍ଷ ପୁରୀରେ ଭିକ ମାଗୁଛି ଆମ ଗାଁରୁ ଫୋନ ଆଇଲା ମାଇଆ ତୋ ବୋପା ମରିଗଲା ପଳେଇ ଆସିଲୁ ମୁଁ ଗାଁକୁ ଆଇ ଦେଖିଲି ସତ ମୋ ବୋପାଟା ମୋର ଯାଇଛି କଣ କଲୁ ଗାଡି ଟିକେ ଗାଡି ମାମୁ ଆରେ ଭାଇଆ ବାପା ଜନ୍ମ ଦେଲେ
ପାଳି ପୋଷିକରି ବଡ କଲେ ଯଦି ତୋର ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ କାନ୍ଦିବୁ ମାମୁ ମୁଁ କାନ୍ଦିକୁ ମୋ ସାଇ ପଡିଶା ଦୋତା ବଡ ବାପା ବୋଲି ଆଇଲେ କଣ କହିଲେ କହିଲେ କେଣେ କାନ୍ଦର ବାପ ବୋପା ତ ମୋଲା ବୋପା କିଏ ଆଇବ କି ନାହିଁ। ଆମେ ତ ଦୋତା ବଡ ବାପା ବୋପା ସମାନ ଅଛୁ ଆମକୁ ଆଗ ବୋପା ବୋଲି ଭାବେ ତୁନି ପଡେ ଆଚ୍ଛା ହେଲେ ଦାଦା ବଡ ପାଖକୁ ବୋପା ଭାବି ତୁନି ପଡିଲୁ ମୋ ବୋପାର ସୁତଗିରିଆ ଗଲି ପଇସା ପତ୍ର କିଛି ବାକି ହେଇଗଲୁ ସୁରତ ପଇଲିରେ ବାବୁ ଆରେ କାମ କରିବାକୁ ଚାଲିଗଲୁ ସୁରଥରେ 2 ମାସ କାମ କରୁଛି ଆଉ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା ତତେ ଗ୍ରହ ପଡିଗଲା ରେ ପୁଅ ବାବୁ ମୁଁ କାମ ପାଇଁ ଦେଖିଲି ସତ ମୋ ମାଟା ମରି ଯାଇଛି କଣ କଲୁ ବାଡେ ପିଟିଏ କାନ୍ଦିଲେ ବାବୁ ଆରେ ପୁଅ ଗର୍ଭଧାରୀ ଜନନୀ ମା 6 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା ଆରେ ମାଟି ମରିଗଲା କେମିତି କାନ୍ଦିଲୁ ମାମୁ ମୁଁ କାନ୍ଦିକୁ ମୋ ସାଇ ପଡିଶା ଖୁଡି ବଡ ମା ବୋଲି ଆଇଲେ କଣ କରିଲେ ଭାଇया କେଣେ କାନ୍ଦର ପୁଅ ମା ତ ମୋଲା ମା କେଣ ମରିଗଲା ମା କେଣ ଆଇବ କି ନାହିଁ। ଆମେ ତ ଖୁଡି ବଡ ମା ସମାନ ଅଛୁ ଆମକୁ ଆଗ ମା ବୋଲି ଭାବେ ତୁନି ପଡେ ମୁଣ୍ଡ ଖିଆ ରାଣ ହେଲେ ଖୁଡି ବଡ ମା କୁ ମା ଭାବିକିରି ତୁନି ପଡିଲୁ ମୋ ମାର ସୁତଗିରିଆ ଗଲି ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ ବମ୍ବେଇ ପଲିରେ ବାବୁ କାମ କରିବାକୁ ବମ୍ବେଇ ପଳେଇଲୁ ବମ୍ବେଇ 8 ଦିନ କାମ କରୁଛି ଆଉ ମୋ ମାଇ ପଡା ମରିଗଲା ଭାଇଆ ମୋ ମାଇ ପଡା ମନେ ପଡୁଛି ରେ ମାମୁ ହୋଇପାରୁନି ଆରେ ତତେ ଶନି ଗ୍ରହ ପଡିଗଲା ମାମୁ ମୁଁ ଗାଁକୁ ଆଇ ଦେଖିଲି ସତ ମୋ ମାଇ ପଡା ମୋ ଯାଇଛି କଣ କଲୁ ମୋ ମା ବାପା ମଲିକୁ ମୁଁ ଯେତିକି କାନ୍ଦିନି ହଁ। ମୋ ମାଇପ ମଲିକୁ ମୁଁ ଡବଲ କାନ୍ଦିଲି ଓହୋ ତମ ଦାଣ୍ଡରେ ଗଡେଇ ତଳେ ହେଇକିରି କାନ୍ଦିଲୁ ମାମୁ ଆମ ଦାଣ୍ଡରେ ଗଡେଇ ତଡେଇ କାନ୍ଦୁଛି ଆମ ଗାଁରେ ଏତିକାଗ ମାଇ ପିଲା ଅନଉଛନ୍ତି କିଏ କହୁନଛି ଭାଇଆ ଭାଇଆ ତୁ କେଡେ କାନ୍ଦୁଛୁ ତୁ ଆମକୁ ମାଇପ ଭାବି ଚଳି ଯାଉନୁ ଭାଇଆ ତୁ ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଳେ ହେଇ କାନ୍ଦୁଛୁ ତୁନି ପଡେ ତୁମ ଆମକୁ ମାଇପ ଭାବି ଚଳେଇଲି ତତେ କହିବି ଏଠା ତୁ ମତେ କିସ କହିଥିଲୁ କଣ ବୋପା ମା ମରିଗଲେ ବୋପା ମା ମିଳୁନି ନାହିଁ ମାଇପ ମରିଗଲେ ମାଇପ ମିଳିଛୁ ମିଳୁ ଆରେ ସ୍ତ୍ରୀ ମିଳୁଛି ମୋ ବୋପା ମଲା ମତେ ବୋପା ମିଳିଲା କି ନାଇଁ ହଁ ତୋର ଦଦାର ପାସିଲେ ବୁଝେଇଲେ ତୋର ବାପା ହବାକୁ ରାଜି ହେଲେ ତାକୁ ମୁଁ ଡାକୁଥିଲି ଯେ ଆମ ବୋପା ବୋଲିକି ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ ଆମ ମା ବୋଲିଗୁରୁ ତୋର ଖୁଡି ବଡ ମା ଆସିଲେ ବୁଝେଇଲେ ତୋର ମା ହବାକୁ ରାଜି ହେଲେ ଆମ ମାଇପ ବୋଲିଗୁରୁ କହ ମତେ କିଏ ବୁଝେଇବ ସେଇଥିପାଇଁ ବାବୁ ଭାଇଆ ଏ ଦୁନିଆରେ ମାଇପ ହଉଛି ଡାକ୍ତରର ଇଞ୍ଜିନ ଘୋଇତାଉଛି ତା ଡାଲା ଇଏ ଯୁଆର ଲଗେଇ ଘୋଷାଡିବ ସିଆଡେ ଚାଲିଲା ରେ ପୁଅ ତୁ ଆଗ 1 ନମ୍ବର ଡାଲାରେ ପାଉ କିଏ ନାହିଁ ତୁ ଡାଲା କରୁଛୁ ତାର ନୋଡ କରି ଡାଲା ଧରିକି ବସିଛି ରେ ଘରେ ସଂସାରରେ ମା ବାପା ହେଲେ ବଡ କେମିତି ବାବୁ ଆରେ ମାତା ପିତା ଶରୀରକୁ ଗଢିଥାନ୍ତି ପଞ୍ଚଭୂତରେ ଶରୀର ଗଢା ହୁଏ କିଅଣ ପଞ୍ଚଭୂତ ପୃଥିବୀ ଆପ ତେଜ ବାୟୁ ଆକାଶ ଏ ହେଲା ପଞ୍ଚଭୂତ ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ ମା ପାଖରେ କେତୁଡା ବୋପା ପାଖରେ କେତୁଡା ମା ପାଖରେ ରହିଲା 3 ବାପା ପାଖରେ ରହିଲା 2 ବୋପା ପାଖରେ କିଅଣ କିଅଣ ଦିଟା ଆରେ ବାପା ହେଲା 2ଟି ଶବ୍ଦ ବା ପା ପାରା ଆସିଲା ବାୟୁରେ ପବନ ପାରା ଆସିଲା ପାଣି ପାଣି ପବନ ରହିଲା ବାପାଙ୍କ ପାଖରେ ମାଙ୍କ ପାଖରେ ରହିଲା 3 କିଅଣ କିଅଣ ଆରେ ମାର ଶବ୍ଦ କଣ ମା ଆ ମା ଯେ ମାଟି ହେଲା ପୃଥିବୀ ଆଦେ ହେଲା ଆକାଶ ଦୂରୀଭୂତ ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ ଏଇଟା ହେଲା ଜଠର ଅଗ୍ନି ମା ପାଖରେ ରହିଲା 3 ବାପା ପାଖରେ ରହିଲା 2 ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି ତେଣୁ ଜଗତରେ ମା ବାପା ହେଲେ ବଡ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅଜାମର ରହି ମା ବାପାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବ ମୁଁ ଜାଣିନି ମାମୁ ମଣିମା ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ ସୁଖେ ଦୁଃଖେ ଦେବେ ହସେ ଭଲ ସ୍ତ୍ରୀ ବୋଲି କିପରି ଜାଣିବ ବୁଢା କାଳେ ଯେବେ ଚିପେ ଗୋଡ ହାତ ଆରେ ପାଗଳ ବୁଢା କାଳକୁ ସ୍ତ୍ରୀ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ ବୋଲେ ବୁଢା ବୁଢୀ ହେଲା ତାର କି କାମ ଏକ କାନ୍ଦିବାର ওই যে ଅଣ୍ଡାଳ ଅଣ୍ଡଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା ଏ ପାଗଳ ବୋଲେ ଜନଗହଳି ତ ବାଡି ଘରେ ବିବାହକୁ ଆଡକୁ ମଝିରକୁ ମଧୁ ସଜ୍ଜା ହେଲା ବୁଢା ହେଲେ ସେଇଠୁ ଦାଣ୍ଡ ଘରକୁ ଚତୁର୍ଥ ଅବସ୍ଥା ହେଲେ ସେଇଠୁ ଦାଣ୍ଡ ପିଣ୍ଡାକୁ ସେଇଠୁ ସିଆଡେ ସିଆଡେ ମଶାଣି ପଳଉ ଯଦି ବୁଢା ବୁଢୀ ବଞ୍ଚିକିରି ଅଛ ଆଖି କାନକୁ ଦଉନଥିବେ ପୁଅ ବୋଉ ଘରେ ପଚା ନଥିବେ ତ କାନ୍ଦିବାର ওই যে ଅଣ୍ଡାଳ ଅଣ୍ଡଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା ଭାଇଆ আরে সুখে দুঃখে দেবে হসে যে স্ত্রী স্বামীর দুঃখে দুঃখী হুয়ে স্বামীর সুখে সুখী হুয়ে
ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ। ଭଲ ସ୍ତ୍ରୀ ବୋଲି କେମିତି ଜାଣିବ? ସୁନ୍ଦର ତୁଇରେ ଆରେ ଋଣ କର୍ତ୍ତା ପିତା ଶତ୍ରୁ আর মাতা সব ভেচারিনি ভারিটা রূপবতী শত্রু পুত্র শত্রু পাণ্ডুক এটা কি ওরা কইলু বাবু আমার পাণ্ডিত্য চালিত কহিলে কোন ঋণকর্তা পিতা শত্রু আরে বাপা যদি 5 লক্ষ ঋণ করিকি মরিগলে পুଅ ସବୁଦିନେ ବାପାକୁ ନିନ୍ଦା କରିବ ଋଣକର୍ତ୍ତା ପିତା ଶତ୍ରୁ ମାତା ସବ ବ୍ୟଭିଚାରିଣୀ ଆରେ ମା ଯଦି ବିଟପି ହୁଏ ଖରାପ ହେଲା ପୁଅ ସବୁଦିନେ ମାକୁ ନିନ୍ଦା କରିବ ଭାରିଟା ରୂପବତୀ ଶତ୍ରୁ ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ ସୁନ୍ଦର ହେଲା ଦିନେ ସ୍ୱାମୀକୁ ବିପତ୍ତି ଆସିପାରେ ପୁତ୍ର ଶତ୍ରୁ ପାଣ୍ଡୁକ ଆରେ ପୁଅ ଯଦି ମୂର୍ଖ ହେଲା ବାପାକୁ ହବ ଶତ୍ରୁ ବୁଝିଲୁ ମହିମା ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ ଦୂରୁ ଦେଖି ଦେବେ ହସେ ଭଲ ବନ୍ଧୁ ବୋଲି କିପରି ଜାଣିବ ଦୂରେ ଦେଖିଦେବେ ହସେ ନୃସିଂହ ପୁରାଣରେ ଆମର ପିତାମ୍ବର ଦାସ ଲେଖିଲେ ଲୋ ମା କଣ ବୋଲି ବନ୍ଧୁକୁ କିପରି ଚିହ୍ନିବ କିପରି ଦେଖ ରାଜାର ମିଠା ଜାଣିବ ରାଜ ଦେବେ ପାଳେ ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ ଭୋଜନ ମିଠା ଜାଣିବ যে କରିପାରେ ଦିନ ଖୁସିବା ମିଠା ଜାଣିବ যে ଅଜିପାରେ ଧନ ଦାତାର ମିଠା ଜାଣିବ ଦୟା ଯେବେ ମିଶି କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ কবিতা মিঠা জানিব অর্থ সঙ্গে থিলে সভার মিঠা জানিব ধর্ম ন্যায় করলে পণ্ডিত মিঠা জানিব হরিয়ান্ত থিলে শৃঙ্গার মিঠা জানিব নির্ভয় রতি করলে যুবতী মিঠা জানিব দৃঢ় কুচ থিলে ভারিদা মিঠা জানিব স্বামী সেবা করলে ভাইর মিঠা জানিব বচন মানিলে পুত্রর মিঠা জানিব পিতাঙ্কু যে পোষে বন্ধুর মিঠা জানিব দূরু দেখি হসে মা বন্ধুর মিঠা জানিব দূরু দেখি হসে হে মা বন্ধুর মিঠা জানিব দূরু দেখি হসে বন্ধু যেତେବେଳେ বন্ধু গৃহକୁ ଆସୁছিল ମା ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ ତାକୁ କହିବ ଉତ୍ତମ ବନ୍ଧୁ ଏ ମା